ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶୌଖିନ ଜିନିଷର ସମ୍ଭାର ଜାତୀୟ ପଲ୍ଲିଶ୍ରୀ ମେଳାରେ ସବୁ ମିଳୁଛି। ରାଜସ୍ଥାନ, କାଶ୍ମୀର ଓ ହରିୟାଣା ଆଦି ରାଜ୍ୟର ପ୍ରସିଦ୍ଧ ମନଲାଖି ଜିନିଷ ହାତ ପାହାନ୍ତାରେ ମିଳୁଛି। ଦେଶଟା ଯାକର ଶୌଖିନ ଜିନିଷ ଅନୁଗୁଳ ଜିଲ୍ଲା ପାଳୁଛି 30 ବର୍ଷ ପୂର୍ତ୍ତି, ଯାହାପାଇଁ ଏବେ ଉତ୍ସବ ମୁଖର ଅନୁଗୁଳ। ଏଥିପାଇଁ ଅନେକ ଶୌଖିନ ଦ୍ରବ୍ୟର ସମ୍ଭାର ଆଣିଛି ଏଠାରେ ଆୟୋଜିତ ହୋଇଥିବା ଜାତୀୟ ପଲ୍ଲିଶ୍ରୀ ମେଳା। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ହସ୍ତତନ୍ତ ଓ ହସ୍ତଶିଳ୍ପ ଜିନିଷଠାରୁ ଆରମ୍ଭ କରି ଅନେକ ଦେଶୀ ଜିନିଷ ମଧ୍ୟ ମିଳୁଛି ଏହି ମେଳାରେ। ପ୍ରତିଥର ଜିଲ୍ଲା ମହୋତ୍ସବରେ ଆୟୋଜନ ହୁଏ ଏହି ମେଳା। ଗୋଟିଏ ସ୍ଥାନରେ ପୁରା ଦେଶଟା ଯାକର ଶୌଖିନ ଦ୍ରବ୍ୟଠାରୁ ଆରମ୍ଭ କରି ଘରକରଣା ଜିନିଷ ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ହସ୍ତତନ୍ତ ମିଳୁଥିବାରୁ ଏହାକୁ ସମସ୍ତେ ଚାହିଁ ବସିଥାନ୍ତି। ଭଲ ଲାଗୁଛି, ଆମେ ଆସିଲୁ ଏଠି, ଅନୁଗୁଳ ଆସିଛୁ, ଆମେ ଏଇଠି ରହୁଛୁ, ଜିନ୍ଦାଲରେ ରହୁଛୁ, ଆସିଛୁ, ବୁଲୁଛୁ, ଜିନିଷପତ୍ର କିଣାକିଣି କରୁଛୁ, ଭଲ ଏଠି ମେଳାରେ ଲାଗିଛି, ଭଲ ପଡ଼ିଛି, ଏଠି ଆସନ୍ତୁ, ଆପଣମାନେ ବି ବୁଲନ୍ତୁ। ପଲ୍ଲିଶ୍ରୀ ମେଳା ଦେଖିକିରି ବହୁତ ଭଲ ଲାଗୁଛି ଏବଂ ଅନୁଗୁଳବାସୀ ସମସ୍ତେ ଆମେ ଏଠି ଆନନ୍ଦ ନେଉଛୁ। ଘରେ ତ ଏମିତି ବସିକି ରହିଛୁ, କିନ୍ତୁ ଏଠିକି ଆସିଲା ପରେ ଖୁସି ଲାଗୁଛି, ମାଇଣ୍ଡ ଫ୍ରି ଲାଗୁଛି, ଆଉ ଭଲ ସବୁ ଜିନିଷ ପଡ଼ିଛି ଯେଉଁଠି, ମାନେ ଅନୁଗୁଳରେ ଏଇଟା ଫାର୍ଷ୍ଟ ଟାଇମ୍ ଯେମିତି ଆମେ ଆଗରୁ କେବେ ଦେଖିପାରୁନି। ପଲ୍ଲିଶ୍ରୀ ମେଳାରେ ହିଁ ତା'ର ମାନେ ବିଭିନ୍ନ ପ୍ରଡ଼କ୍ଟ ଦେଖିବାକୁ ମିଳେ ଏବଂ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଦେଖିକି ଏଠି ଖୁସି ଲାଗେ ଏବଂ ମାର୍କେଟିଂ କରିବା ପାଇଁ ବି ସୁବିଧା ଲାଗେ, ତେଣୁ ଭିଡ଼ର ବି ମଜା ନେଉଛୁ, ବହୁତ ଖୁସି ଲାଗୁଛି। ଜାମ୍ମୁ କାଶ୍ମୀରର ଶାଲ, ହରିୟାଣାର ହସ୍ତତନ୍ତ ସାଙ୍ଗକୁ ଓଡ଼ିଶାର ସମ୍ବଳ ପୁରୀ ବସ୍ତ୍ରର ଚାହିଦା ରହିଛି ଏହି ମେଳାରେ। ମହୋତ୍ସବ ବୁଲା ସାଙ୍ଗକୁ ମେଳାରେ ନିଜର ମନ ପସନ୍ଦର ଜିନିଷ କିଣି ବେଶ ଖୁସି ହୁଅନ୍ତି ଏଠାକୁ ଆସୁଥିବା ଲୋକେ। ଅନୁଗୁଳ ପଲ୍ଲିଶ୍ରୀ ମେଳାକୁ ଆମେ ଆସିଥିଲୁ ଆଉ ସେଇଠି ଲୋକ ବି ଭିଡ଼ ହୋଇଛନ୍ତି ଆଉ ଦାମ ବି ପଚାରୁଛନ୍ତି ଆମକୁ, ଆଉ ନେଉଛନ୍ତି ବି ଜିନିଷ, ଭଲ ପ୍ରଡ଼କ୍ଟ ହେଉଛି, ଭଲ ବେପାର ଚାଲିଛି, ଆମେ ଆଣିଛୁ ବହୁତ କଷ୍ଟରେ ଜିନିଷ, ଆମକୁ ଖୁସି ଲାଗୁଛି। କାରବା ଅଚ୍ଛା ହୋତା ହ୍ୟାପେ, ହର୍ସାଲ ଆତେ ହମ୍ ଲୋଗ ହ୍ୟାପେ, ପିଛଲେ ସାଲ ହମ୍ ଲୋଗ ଆଏ ଥେ, ଅଚ୍ଛା କାରବା ହୋତା ହ୍ୟାପେ, ଅର ହର୍ସାଲ ମେ ହ୍ୟାପେ ଆତେ ହୈଁ, ନେ ନେ ପ୍ରଡ଼କ୍ଟ ଲେକେ, ଅର ନେ ନେ ଚୀଜ ଲେକେ, ହମ୍ ଦିଲ୍ଲୀ ସେ ଆତେ ହୈଁ ହର୍ସାଲ ହ୍ୟାପେ, ଯହାଁ କେ ଲୋଗ ବହୁତ ଅଚ୍ଛେ ହୈଁ, ଅଚ୍ଛା କାରବା ହୋତା ହୈ, ଅର ଅବ ବି ଅଚ୍ଛା କାରବା ହୋ ରହା ହୈ, ପିଛଲେ ସାଲ ଅଚ୍ଛା କାରବା ହୋତା ହମାରା ହ୍ୟାପେ, ବହୁତ ଅଚ୍ଛା ମହସୂସ ହୋ ରହା ଭୈୟା ହମେ ହ୍ୟାପେ, ଯହାଁ କେ ଲୋଗ ବହୁତ ଅଚ୍ଛେ ଭୈୟା, ପର୍ଚେସିଂ ଅଚ୍ଛେ କରତେ ହୈଁ, ଓ ଫିର ଉପରେ ଲୋଗ ଇଜ୍ଜତ ଦେତେ ହୈଁ ବହୁତ। ରାଜ୍ୟ ପଞ୍ଚାୟତରାଜ ବିଭାଗ, ଜିଲ୍ଲା ପ୍ରଶାସନ ଓ ଓର୍ମାସର ମିଳିତ ସହଯୋଗରେ 5 ଦିନ ଧରି ଚାଲେ ଏହି ମେଳା। ଏଠାକୁ ଆସିଥିବା ବ୍ୟବସାୟୀ ହୁଅନ୍ତୁ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ବିଭିନ୍ନ ଉତ୍ପାଦକ ଦଳ, ସମସ୍ତେ ଭଲ ଦୁଇ ପଇସା ବେପାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥର ମେଳାରେ 200ଟି ଷ୍ଟଲରେ 11ଟି ରାଜ୍ୟ ଓ 29 ଜିଲ୍ଲାରୁ ହସ୍ତଶିଳ୍ପୀ ଏହି ମେଳାରେ ଭାଗ ନେଇଛନ୍ତି। ଏଥର ମେଳାରେ ଭଲ ଭିଡ଼ ହେଉଥିବାରୁ ଭଲ ବେପାର ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ହସ୍ତଶିଳ୍ପୀ। ଆମ ଅନୁଗୁଳ ଜିଲ୍ଲା ନୁହେଁ, ଅନୁଗୁଳ ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି ଏବଂ ମିଶନ ଶକ୍ତି ମାଧ୍ୟମରେ ଆମ ଭଉଣୀମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଯାହା ଜିନିଷ ପ୍ରଡ଼କ୍ସନ୍ କରୁଛନ୍ତି, ତାକୁ ଅତି ସୁଲଭ ମୂଲ୍ୟରେ ମଧ୍ୟ ଲୋକମାନେ ପାଇପାରିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କର ଏକ ଅଭିନବ ପଦକ୍ଷେପ, ଆମେ ସମସ୍ତେ ବହୁତ ଖୁସି, ଆମେ ମଧ୍ୟ ଆସିଛୁ, ବୁଲିବୁ, ଏ କାର୍ଯ୍ୟକ୍ରମ ଦେଖିବୁ ଏବଂ ଯାହା ଆମର ଆବଶ୍ୟକୀୟ ଜିନିଷ ଘର ପାଇଁ ମଧ୍ୟ ନେଇକରି ଯିବୁ। 200 ଷ୍ଟଲକୁ ନେଇକରି ଆମେ ଇଏ କରିଛୁ, ଯେଉଁଥିରେ କି ବିଭିନ୍ନ ରାଜ୍ୟରୁ 11ଟା ରାଜ୍ୟ ଏବଂ 29ଟା ଜିଲ୍ଲାରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଦଳ ଏବଂ ରୁରାଲ ଆର୍ଟିଜେନ୍ସ ମାନଙ୍କର ସମାଗମ ହୋଇଛି। ତାଙ୍କର ବ୍ୟବସାୟ ଏଥର ବହୁତ ଆଗ ଅପେକ୍ଷା ବହୁତ ଭଲ ହେଉଛି। ଏଠି ମଧ୍ୟ ଆମେ ବିଭିନ୍ନ ସୁବିଧା ରଖିଛୁ, ଯେଉଁଥିରେ କି ବୃଦ୍ଧା ଲୋକଙ୍କ ପାଇଁ ଏବଂ PWD ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହୋଇଛି। ତା ସାଙ୍ଗେ ସାଙ୍ଗେ ଆମର ATMର ବ୍ୟବସ୍ଥା, ଟଙ୍କାର ଏକ୍ସଚେଞ୍ଜ କରିବାର ବ୍ୟବସ୍ଥା, ବ୍ୟାଙ୍କର ବିଭିନ୍ନ ଆୱାରନେସ୍ ଉପରେ ଆମେ ବ୍ୟବସ୍ଥା କରିଛୁ, ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ୟୁରିନାଲ ଉପରେ ରହିଛି ଏବଂ LED 2ଟା ଯାକ ଆମେ ଲଗେଇଛୁ, ଗୋଟେ କି ହକିର ଲାଇଭ ଟେଲିକାଷ୍ଟ ଆମେ ଦେଖେଇ ପାରିବୁ, ପ୍ଲସ୍ ଷ୍ଟେଜ୍ରେ ମଧ୍ୟ ଯେଉଁଭଳିଆ ପରଫର୍ମାନ୍ସ ଆମର ହେଉଛି ତାକୁ ମଧ୍ୟ
ଲୋକ ଉପଭୋଗ କରିପାରିବେ। ମେଳାରେ ଭଲ ବେପାର ହେଉଥିବାରୁ ଆସିଥିବା ହସ୍ତଶିଳ୍ପୀ କାରିଗର ସମସ୍ତେ ବେଶ ଖୁସି। ଏଭଳି ମେଳାର ଆୟୋଜନ ନିଶ୍ଚିତ ସେମାନଙ୍କୁ ଆତ୍ମନିର୍ଭରଶୀଳତା କରିବାରେ ସହାୟକ ହେବ। ଅନୁଗୁଳର କ୍ୟାମେରା ପର୍ସନ ସୁନୀଲ ସେଠୀଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।